ପାରଳାଖେମୁଣ୍ଡିରୁ ନାମନଗଡ଼ ଯାନବାହନ ଚଳାଚଳ ଠପ୍। କାଳବୈଶାଖୀ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ନିର୍ମାଣାଧୀନ ସଡ଼କ ଡାଇଭରସନରେ କାଦୁଅ ଯୋଗୁଁ ସାଇକେଲ ଚକା ମଧ୍ୟ ଫସି ଯାଉଛି। 2 ଦିନ ହେବ ଲୋକେ ଯାତାୟାତ କରିପାରୁନାହାନ୍ତି। ଏପରିକି ନାମନଗଡ଼କୁ ଲାଗି ରହିଥିବା ଏକ ନବନିର୍ମିତ ପୋଲ ପାର୍ଶ୍ୱ ସଡ଼କରେ ଡମ୍ବର ଅଟକିବାରୁ ଗାଁ ବାହାରକୁ ଆସିପାରୁନାହାନ୍ତି ଲୋକେ। ପାରଳାଖେମୁଣ୍ଡିରୁ ନାମନଗଡ଼ ପ୍ରାୟ 11 କିଲୋମିଟର ସଡ଼କ ଦୀର୍ଘ ଦିନରୁ ନିର୍ମାଣ ହେଉଥିବା ବେଳେ ଡାଇଭରସନ୍ ସଡ଼କ ଭଲ ନଥିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଉପୁଜିଥିବା ସମସ୍ୟା ଯୋଗୁଁ ନାମନଗଡ଼ ସମେତ ଅଜୟଗଡ଼କୁ ମଧ୍ୟ ଯାନବାହନ ଚଳପ୍ରଚଳ ହୋଇପାରୁନାହିଁ। 2 ଦିନ ହେବ ପ୍ରଶାସନ ଚୁପ୍। କୌଣସି ବିକଳ୍ପ ବ୍ୟବସ୍ଥା କିମ୍ବା ସମସ୍ୟା ସମାଧାନ ପାଇଁ ଚେଷ୍ଟା କରୁନି ପ୍ରଶାସନ। ଲାଗୁଛି ଜିଲ୍ଲାପାଳ ଛୁଟିରେ, ପୂର୍ତ୍ତ ବିଭାଗ ମସ୍ତିରେ ରହିଛି। ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡ଼ିଆ।